Hello friends, way of investing Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ, ମାନେ ଖାସ କରିକି କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ ଆଜି ଟପିକ୍ଟା ଅଛି। ଆମେ କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ ଆଉ ତା ସହିତ ବୁଝିବା ପ୍ରଥମ କ୍ୟାଣ୍ଡେଲ୍ ଷ୍ଟିକ୍, ଯେଉଁଟାକି ଆପଣ ତାକୁ ମାରିବଜୁ ବି କହିପାରନ୍ତି, ତାକୁ ମାରିବଜୁ ବି କୁହନ୍ତି, ହେଲା ନା? ଆଉ ତାକୁ ଚିହ୍ନିବା ବି ବହୁତ ସହଜ। ତ ଆମେ ତା ବିଷୟରେ କଥା ହେବା, ହେଲା। ସପୋଜ୍ ଆପଣ ଟ୍ରେଡ଼ିଂ କରିବେ। ଟ୍ରେଡ଼ିଂ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ସପୋଜ୍ ଟ୍ରେଡ଼ିଂ କରୁଛନ୍ତି, ହେଲା। ଟ୍ରେଡ଼ିଂ କରିବା ପାଇଁ ଆପଣଙ୍କୁ କ'ଣ ଜାଣିବା ପାଇଁ ଦରକାର ପଡ଼ିବ? ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଆନାଲିସିସ୍, ଆଉ ଗୋଟେ କ'ଣ? ଟେକ୍ନିକାଲ ଆନାଲିସିସ୍। ଟେକ୍ନିକାଲ ଆନାଲିସିସ୍, ହେଲା ନା? ତ ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ ଆମେ ଟିକେ ପରେ ବୁଝିବା। ଫାଷ୍ଟ ଚାଲନ୍ତୁ ଦେଖିବା ଟେକ୍ନିକାଲ ଆନାଲିସିସ୍। ଟେକ୍ନିକାଲ ଆନାଲିସିସ୍ କେମିତି କରାଯାଏ? ପ୍ରାଇସ୍କୁ ଜଜ୍ କରିକି, ପ୍ରାଇସ୍ର ମୁଭମେଣ୍ଟକୁ ଦେଖି ଟେକ୍ନିକାଲ ଆନାଲିସିସ୍ ଜଜ୍ କରାଯାଏ। କେମିତି ଦେଖାଯାଏ? ଗୋଟେ ହେଉଛି ଇଣ୍ଡିକେଟର ବେସ୍, ଆଉ ଗୋଟେ ହେଉଛି price action. Price action, price ଆକ୍ସନ୍ରେ କ'ଣ ଆପଣଙ୍କର ପୁଣି ଆସିବ? ଗୋଟେ ହେଉଛି କ୍ୟାଣ୍ଡେଲ୍ ଷ୍ଟିକ୍, ଆଉ ଗୋଟେ ହେଉଛି ଚାର୍ଟ ପ୍ୟାଟର୍ନ। ଗୋଟେ ହେଉଛି ଚାର୍ଟ ପ୍ୟାଟର୍ନ, ହେଲା ନା? ଆଜି ଆମେ ଦେଖିବା କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ। କ୍ୟାଣ୍ଡେଲ୍ ଷ୍ଟିକ୍ ଦେଖନ୍ତୁ ଗୋଟେ ଏଇ ପ୍ରକାର, ଆପଣ ତାକୁ ଦେଖି କନଫ୍ୟୁଜ୍ ହେବେ ନାହିଁ ଯେ ଏଇଟା କ'ଣ, ଏଇଟା କ'ଣ ନୁହଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ହେଉଛି ଚାର୍ଟ, ଏଇ ଟାଇପ୍ର ହେଇଥାଇପାରେ, ଏଇ ଟାଇପ୍ର ଗୋଟେ ଚାର୍ଟ ହେଇଥାଇପାରେ, ହେଲା ନା? ଏଇ ଟାଇପ୍ର, ଏଟାକୁ କ'ଣ କୁହାଯିବ? ମାଉଣ୍ଟେନ୍ ଆଉ ଲାଇନ୍ ଚାର୍ଟ ମଧ୍ୟ କୁହାଯାଇପାରିବ। ଆଉ ଗୋଟେ ଜାଗାରେ ଆପଣ ଦେଖିବେ ଏଇ ଟାଇପ୍ର ସବୁ ଥିବ। ଏଇ ଟାଇପ୍ର ଥିବ। ଏଟାକୁ କ'ଣ କୁହାଯାଉଛି? Candle stick. Candle stick ତ ଦୁଇଟା ଯାକ ପ୍ରାଇସ୍, ହେଲା ନା? ଆଉ କିଛି ନୁହଁ, ଦୁଇଟା ଯାକ ପ୍ରାଇସ୍। ଫାଷ୍ଟ ଏହାକୁ କେଉଁଥିପାଇଁ ଦେଖାଯାଏ? ସୁଇଙ୍ଗ, ସୁଇଙ୍ଗ ଆଇଡେଣ୍ଟିଫାଇ କରିବା ପାଇଁ, କିମ୍ବା ଏଥିରେ ଆପଣ ହାରାହାରି ଟ୍ରେଣ୍ଡ ମଧ୍ୟ ଦେଖିପାରିବେ, ଟ୍ରେଣ୍ଡ ଦେଖିପାରନ୍ତି। ଆଉ ଏଥିରେ କ'ଣ? ପ୍ରାଇସ୍ର ପ୍ରେସର, ପ୍ରାଇସ୍ର ପ୍ରେସର ମାନେ କେଉଁ ସାଇଡ଼କୁ ଆଟ୍ରାକ୍ଟ ହେଉଛନ୍ତି ବାୟର ଆଉ ସେଲର ମାନେ, ଖାସ କରିକିନା ଟ୍ରେଡର୍ସ ମାନେ, ସେଇଟାକୁ ଆମେ ଦେଖିଥାଉ। ତ ଚାଲନ୍ତୁ ଆଜି ଦେଖିବା କ୍ୟାଣ୍ଡେଲ୍ ଷ୍ଟିକ୍। କ୍ୟାଣ୍ଡେଲ୍ ଷ୍ଟିକ୍ର କ'ଣ ହେଲା ନା, ତାର ଛୋଟ ଷ୍ଟୋରିଟେ ଶୁଣି ନିଅନ୍ତୁ। ଫାଷ୍ଟ ଜାପାନରେ ଗୋଟେ ଚାଉଳବାଲା, ଓକେ, ସେ ଚାଉଳ ଚାଷ କରିଥିଲା ଆଉ ସେଦିନ ସିଏ ନେଇକି ଗଲା ମାର୍କେଟକୁ ବିକ୍ରି କରିବା ପାଇଁ। ଓକେ, ମାର୍କେଟରେ ଆପଣ ଦେଖିଥିବେ ଏଇ ଟାଇପ୍ର ବୋର୍ଡ଼ ଅଛି, ହେଲା ନା? ତ ସେଠି ସେ ଚାଉଳବାଲା ଯେତେବେଳେ ଗଲା, ଚାଉଳବାଲା ଗଲା ତାର ଚାଉଳ ନେଇକି ସବୁ, ହେଲା, ଚାଉଳ ନେଇକି ଯାଇଛି ତାର ବସ୍ତାରେ, ତାର ଗାଡ଼ିରେ ଲୋଡ଼ ଅଛି ସବୁ ଚାଉଳ। ଓକେ, ଗାଡ଼ିରେ ଲୋଡ଼ ହେଇଛି ଚାଉଳ ସବୁ। ସେ ଚାଉଳ ନେଇକି ଯାଇଛି। ତ ସେଠି ହାଟକୁ ଯାଇକି ଯେତେବେଳେ ପହଞ୍ଚିଲା, ସେଠି ତାର ଆଉ ଜଣେ ସାଙ୍ଗ ସହ ଦେଖା ହେଲା। ତା ସାଙ୍ଗ ସହ ଦେଖା ହେଲା। ତା ସାଙ୍ଗ ପଚାରିଲା, କ'ଣ ରମେଶ, ୟା ନାଁ ରଖିଦେବା ରମେଶ, ତାଙ୍କ ନାଁ ମୋର ମନେ ପଡ଼ୁନି, ଏ ହେଉଛି ରାମ। ଓକେ, ରାମ ରମେଶକୁ କହୁଛି, କ'ଣ ରମେଶ, ତୁମେ ଆସିଲ ଚାଉଳ ବିକ୍ରି କରିବା ପାଇଁ? ସେ କହୁଛି, ହଁ ଆସିଛି। ଟିକେ ଲେଟ୍ କରିଦେଲ, ଟିକେ ଆଉ ଟିକେ ଆଗୁଆ ଆସିଲ ନାହିଁ। କହିଲା, ମୁଁ ଠିକ୍ ଟାଇମ୍ରେ ଆସୁଥିଲି ଯେ, କିନ୍ତୁ ଟିକେ ଗାଡ଼ି ଖରାପ ହେଇଗଲାରୁ ଟିକେ ଲେଟ୍ ହେଇଗଲି। କହିଲା, ହଉ ଠିକ୍ ଅଛି, ମୁଁ ଆସେ, ମୁଁ ଅପେକ୍ଷା କରିଛି ତୁମକୁ ଆଗରେ, ତୁମେ ଆସ କାମ ସାରିକି। ଓକେ, ଇଏ କହିଲା, ହଉ ଠିକ୍ ଅଛି। ରାମ, ଗୋଟେ କଥା ଶୁଣ, ତୁମେ କେତେ ଲେଖା ବିକ୍ରି କଲ କି? ଇଏ କହିଲା, ଆଜ୍ଞା ମୁଁ 25 ଟଙ୍କା, 25 ଟଙ୍କାରେ ବିକ୍ରି କରିକି ଯାଉଛି। ଓକେ, ତ ଇଏ ତ ତାପରେ ତା ବାଟେ ପଳେଇଲା, ସିଏ ତା ବାଟେ ବାଟେ ପଳେଇଲା। ଓକେ, ତ ବର୍ତ୍ତମାନ ଇଏ ପହଞ୍ଚିଲା ମାର୍କେଟକୁ ଆସିକି। ଏଇଠି ଯେତେବେଳେ ଆସିକି ଦେଖିଲା ପ୍ରାଇସ୍ ବୋର୍ଡ଼ରେ କେତେ ଚାଲିଛି? 22 ଟଙ୍କା ଚାଲିଛି, ହେଲା। ଇଏ କନଫ୍ୟୁଜ୍, କହିଲା, ଭାଇ 22 ଟଙ୍କା ଚାଲିଛି, ଏଇନା କିଛି ସମୟ ପୂର୍ବରୁ ରାମ 25 ଟଙ୍କାରେ ବିକ୍ରି କରିକି ପଳେଇଲା, ଇଏ ଭାବିଲା କ'ଣ ପୁଣି ହେଲାଣି 12ଟା ହେଲାଣି, ତ ଇଏ କହୁଛି ଯାହା ବି ହଉ ମୁଁ 22ରେ ତ ବିକ୍ରି କରିବି ନାହିଁ, ମୁଁ ଟ୍ରାଏ କରିବି 25ରେ ବିକ୍ରି କରିବା ପାଇଁ, ହେଲା। ତ ଏଇଠି କ'ଣ ହେଲା ନା କିଛି ସମୟ ପରେ ଆଉ ଗୋଟେ ଦଲାଲଟେ ତା ସହିତ ଆସିକି ଦେଖା ହେଲା। କିଏ ଆସିଲା? ଦଲାଲଟା। ଓକେ, ଆପଣମାନେ ଯଦି କେବେ ହାଟ ଯାଇଥିବେ କିଛି ଜିନିଷ ବିକ୍ରି କରିବା ପାଇଁ, ତ ସେଇଠି ଆପଣ ଦେଖିଥିବେ ଦଲାଲ ମାନେ ଆସନ୍ତି, କେଉଁ ଟାଇପ୍ର ମ୍ୟାନିପୁଲେଟ୍ କରନ୍ତି। ଓକେ, ଦଲାଲ ଆସିଲା, କହିଲା, ଆରେ ରମେଶ, ତମେ କ'ଣ ଚାଉଳ ବିକିବ? ସେ କହୁଛି, ହଁ ହଁ ଭାଇ, ଚାଉଳ ବିକ୍ରି କରିଥାନ୍ତି। କହିଲା, ହଉ ଠିକ୍ ଅଛି। ଇଏ ଦଲାଲଟା କ'ଣ କହୁଛି ନା, ତମେ ଗୋଟେ କାମ କର, 22 ଲେଖା ଚାଲିଛି, ମୋତେ 22 ଟଙ୍କା 50 ପଇସାରେ ବିକ୍ରି କରିଦେଉନ। ତ ଏଇଠୁ ରମେଶ କହୁଛି, ନା ଭାଇ ନା, ମୁଁ 22 ଟଙ୍କା 50 ପଇସା ତ କେବେ ଦେବି ନାହିଁ। ଏଇ ଜଷ୍ଟ ଟିକେ ପୂର୍ବରୁ ମୋ ସାଙ୍ଗ ରାମ 25 ଟଙ୍କାରେ ବିକ୍ରି କରିଦେଇକି ଯାଇଛି। ସେ କହିଲା, ହଉ ଠିକ୍ ଅଛି, ନ ବିକିବ ଯଦି ନ ବିକ। ତମେ ଆଜିକା ଲୋଏଷ୍ଟ ପ୍ରାଇସ୍ ବୋଧେ ଦେଖିନ। ଲୋଏଷ୍ଟ ପ୍ରାଇସ୍ କେତେ ଯାଇଥିଲା? ଲୋଏଷ୍ଟ ପ୍ରାଇସ୍ ସିଏ କହିଲା, ଆଜି 18 ଟଙ୍କା ପର୍ଯ୍ୟନ୍ତ ଲୋ ଯାଇଥିଲା। ତ ଫାଷ୍ଟ ତ ଗୋଟେ ପ୍ରାଇସ୍ ଥିଲା ରାମର ମାଇଣ୍ଡରେ, ସରି, ରମେଶର ମାଇଣ୍ଡରେ, ମୁଁ 25ରେ ବିକ୍ରି କରିବି, ହେଲା। ବର୍ତ୍ତମାନ ପ୍ରାଇସ୍ ଚାଲିଛି 22। ତ ଇଏ ଦଲାଲ ପୁଣି କହିଲାଣି 18 ଟଙ୍କା। ତ ଇଏ କହିଲା, ହଉ, କ'ଣ ସତରେ କି? ଯାଇକି ଦେଖିବା। ସେ ଯାଇକି ଆଉ ଜଣକୁ ପଚାରିଲା, କହିଲା, ଭାଇ, କ'ଣ କି ଆଉ ଆଜି ଚାଉଳ କେତେ କ'ଣ ପ୍ରାଇସ୍ ଚାଲିଛି? ସେ କହିଲା, ହଁ ଭାଇ, ମଝିରେ 18 ଟଙ୍କା ମଧ୍ୟ ଲୋଏଷ୍ଟ ଯାଇଥିଲା, ବର୍ତ୍ତମାନ 22ରେ ଚାଲିଛି। ଇଏ ପୁଣି କନଫ୍ୟୁଜ୍, କହିଲା, ଭାଇ, ମେଘ ଉଠିକି ଆସିଲାଣି ସିଆଡ଼ୁ, ମେଘ, କଳା ମେଘ ଆସିଲାଣି, କେତେବେଳେ କ'ଣ ବର୍ଷା ହେଇଯିବ। କହିଲା, ଭାଇ, ମୁଁ ତ ଫସିଗଲି। ତ ଗୋଟେ କାମ କରିବା। କ'ଣ କରିବା? ସେଠୁ ସିଏ ଦେଖିଲା, ତାପରେ ଟିକେ ବସିଲା। ସିଏ ବସିଲା ପରେ କହିଲା, ନା, ମୁଁ ଟିକେ ଯାଇକି ଦେଖେ ଆଉ କିଛି ଅପସନ୍ ଅଛି କି। ତ ସେଠୁ ପୁଣି ସେ ଗଲା, ତାଙ୍କ ଆଉ ଜଣେ ସାଙ୍ଗ ଦେଖା ହେଲେ ତାଙ୍କ ସହିତ। ଓକେ, ଇଏ ହେଉଛି ରାଜୁ। ରାଜୁ ଦେଖା ହେଲେ। ରମେଶ ମାଇଣ୍ଡ ସେଟ୍ କରିସାରିଲାଣି, ମୁଁ ବିକିବି, ହେଲା। ତ ଏଠି ରାଜୁ ଦେଖା ହେଲା, କହିଲା, କ'ଣ ରମେଶ ଭାଇ, ଚାଉଳ ବିକ୍ରି କରିବ କି? ସେ କହିଲା, ହଁ ହଁ ଭାଇ, ବିକ୍ରି କରିଦେଇଥାନ୍ତି। ଆଉ କ'ଣ କେତେରେ ବିକ୍ରି କରିବ ଭାବୁଛ? କହିଲା, କ'ଣ ଏଇନା ତ ମାତ୍ର 22 ଟଙ୍କା ଚାଲିଛି, ପୁଣି ମଝିରେ ଲୋଏଷ୍ଟ 18 ଟଙ୍କା ବି ପଳେଇଥିଲାଣି, ମୁଁ କିଛି ବୁଝିପାରୁନି କେତେରେ ବିକିବି। ତ ରାଜୁ କହିଲା, ଭାଇ, ତୁମେ ସେ ଦଲାଲଙ୍କ କଥାରେ ପଡ଼ିଯାଇଛ କି? ସେ କହିଲା, ହଁ ଭାଇ, ଜଣେ କହୁଥିଲେ କି 22 ଟଙ୍କା 50 ପଇସାରେ ଦେଇଦିଅ। ରାଜୁ କହିଲା, ନା ଭାଇ, ଗୋଟେ କାମ କର, ତୁମେ ଆଜି ହାଏଷ୍ଟ ପ୍ରାଇସ୍ ବୋଧେ ଦେଖିନ। ହାଏଷ୍ଟ ପ୍ରାଇସ୍ ଆଜି ଯାଇଥିଲା 30 ଟଙ୍କା ପର୍ଯ୍ୟନ୍ତ। ଭାଇ ନା ପୁଣି ବେଶୀ କନଫ୍ୟୁଜ୍। ଭାଇ, କେତେ? 30 ହାଏଷ୍ଟ ଯାଇଥିଲା, ଲୋଏଷ୍ଟ 18, ବର୍ତ୍ତମାନ ଚାଲିଛି 22, କେତେରେ କ'ଣ ବିକ୍ରି କରିବ? ଇଏ ଆଉ କିଛି ବୁଝିପାରିଲା ନାହିଁ। କିନ୍ତୁ ସେଇଦିନରୁ ସେ ଗୋଟେ କ'ଣ ଟାଲି କଲା ନା, ଗୋଟେ ପ୍ରାଇସ୍ ଚାର୍ଟ ସେ ବନେଇଲା, ଯେଉଁଟାକି କୁହାଯାଉଛି କ୍ୟାଣ୍ଡେଲ୍ ଷ୍ଟିକ୍। କ୍ୟାଣ୍ଡେଲ୍ ଷ୍ଟିକ୍ର କ'ଣ କ'ଣ ଥାଏ? ଗୋଟେ ଥାଏ ବଡି, ଆଉ ଏଟାକୁ ୱିକ୍ କୁହନ୍ତି। ୱିକ୍ ବି କୁହାଯାଇପାରିବ, ଅଦରୱାଇଜ୍ ଆପଣ ଷ୍ଟିକ୍, ସେଡ଼ୋ କିଛି ବି କହିପାରନ୍ତି। ଓକେ, କିନ୍ତୁ ଏଟାକୁ ତଳକୁ ଯେଉଁଟା ଆସିଛି, ଷ୍ଟିକ୍ କିମ୍ବା ସେଡ଼ୋ, ସେଇଟା ହେଉଛି ଲୋଏଷ୍ଟକୁ ଦେଖେଇଥାଏ ଆଉ ଏଇଟା ହେଉଛି ହାଏଷ୍ଟକୁ। ଓକେ, ଯଦି ଗ୍ରୀନ୍ କ୍ୟାଣ୍ଡେଲଟା ହେଇଥାଏ, ସପୋଜ୍ ଗ୍ରୀନ୍ କ୍ୟାଣ୍ଡେଲଟା, ଏଟା ହେଉଛି ଓପନିଂ, ଓପନିଂ, ଏଟା ହେଉଛି କ୍ଲୋଜିଂ। ଓକେ, ସେଇ ଟାଇପ୍ର। ଆଉ ଯଦି ରେଡ଼୍ କ୍ୟାଣ୍ଡେଲଟା ହେଇଥାଏ, ତଳେ ଥିବ କ୍ଲୋଜିଂ, ଉପରେ ଥିବ ଓପନିଂ। ତ ଏଇଠି କ'ଣ ହେଲା ନା, ଲୋଏଷ୍ଟ ଯାଇଥିଲା 18 ଟଙ୍କା, ହାଏଷ୍ଟ ଯାଇଥିଲା 30 ଟଙ୍କା। ଓକେ, ଆଜି ଓପନିଂ ଥିଲା 20ରୁ, କ୍ଲୋଜିଂ ହେଇଗଲା 25ରେ, ସପୋଜ୍ ଚାଉଳ ପ୍ରାଇସ୍ କି ଯାହା ବି ପ୍ରାଇସ୍ ଭାବନ୍ତୁ, ଏଇଟା ହେଉଛି ତା'ର କ୍ୟାଣ୍ଡେଲ୍ ଷ୍ଟିକ୍ର ମାନେ। ଓକେ, ଯଦି ଆପଣଙ୍କୁ ଏଇନା ବି ବୁଝା ପଡ଼ୁନି, ଆପଣ ଡାଉଟ୍ରେ ଅଛନ୍ତି, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଚାର୍ଟରେ ନେଇକିନା ଯାଉଛି, ସେଠି ଆପଣଙ୍କୁ ଟିକେ ମୁଁ ବୁଝେଇଦେବି। ଓକେ, ଠିକ୍ ଅଛି, ଟିକେ ପଜ୍ କରିଦେବା। ଏଇଠି ଦେଖନ୍ତୁ, ଏଇଟା ସେନ୍ସେକ୍ସର ଚାର୍ଟ, ଏଇଠି ମୁଁ ବାହାର କରିଦେଇଛି, ହେଲା। ଆମେ ଏଇ କ୍ୟାଣ୍ଡେଲଟାକୁ ନୋଟିସ୍ କରିବା। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇ କ୍ୟାଣ୍ଡେଲଟାକୁ ଦେଖନ୍ତୁ, ଏଇଟା ହେଉଛି ତା'ର ଓପନିଂ, ଏଇଟା ହେଉଛି ତା'ର କ୍ଲୋଜିଂ, ଏଇଟା ହେଉଛି ହାଏଷ୍ଟ, ଏଇଟା ହେଉଛି ଲୋଏଷ୍ଟ। ଓକେ, ଏଇଟା ତା'ର କ'ଣ ଓପନିଂ। ଯେହେତୁ ସପୋଜ୍ 20 ଟଙ୍କାରେ ଓପନିଂ ହେଇଛି, କ୍ଲୋଜିଂ ହେଇଛି ଯଦି 25 ଟଙ୍କାରେ, ତାମାନେ ସେଦିନ ପ୍ରାଇସ୍ ଉପରକୁ ଯାଇଛି, ହେଲା ନା? ସେଥିପାଇଁ ସେଇଟା ହେଉଛି ଗ୍ରୀନ୍ କଲର୍। ଆଉ ଏଇଟା ନୋଟିସ୍ କରନ୍ତୁ, ଏଇଟା ଗୋଟେ କ୍ୟାଣ୍ଡେଲ୍। ଏଥିରେ ହେଉଛି, ଏଇଟା ହେଉଛି ଓପନିଂ, ଏଇଟା ହେଉଛି କ୍ଲୋଜିଂ। ଯେହେତୁ ସପୋଜ୍ 30 ଟଙ୍କାରେ ଓପନିଂ ହେଲା, ସେ ଆସିକି ପହଞ୍ଚିଲା 20 ଟଙ୍କା, ମାନେ ସେ ଦିନ ସାରା ପ୍ରାଇସ୍ ତଳକୁ ଆସିଛି। ସେଥିପାଇଁ ତା'ର କଲର୍ ହେଇଛି ରେଡ଼୍। ଯେଉଁଠି ଗ୍ରୀନ୍ ମାନେ ପ୍ରାଇସ୍ ଉପରକୁ ଯାଇଛି, ଯେଉଁଠି ରେଡ଼୍ ମାନେ ପ୍ରାଇସ୍ ତଳକୁ ଆସିଛି। ତ ଆଜି କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ ଏତିକି ବୁଝନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ୍ୟାଣ୍ଡେଲ୍ ଷ୍ଟିକ୍ କେତେ ପ୍ରକାରର, ତା'ର କାମ କ'ଣ, ମୁଁ ଆପଣଙ୍କୁ ଡିଟେଲରେ ବୁଝେଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସାଙ୍ଗରେ ରୁହନ୍ତୁ। ଆମେ ସବୁ ଟପିକ୍ କଭର୍ କରିବା ଧୀରେ ଧୀରେ। ତ take care, keep grinding, keep growing, bye bye.